ମୁଁ ଆଳୁଗୋଦାମ ପାଖକୁ ଗାଡ଼ି ଧରିକି ଆସିଥିଲି, ମୋ ଗାଡ଼ିଟି ମୋର ଖାଲି ମାଲିକ ନ କରିବା ମୋତେ ଖାଲି କଲାନି, ତା ଫଳରେ ବିନା ଦୋଷରେ ମୋତେ ବାଡ଼େଇକି ମୋ ହାତ ଫ୍ରାକ୍ଚର୍ କରିଛି ଏବଂ ଏଠି ରୋଡ଼ରେ ପିଟିଛି। ଆମ ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ସବୁ ଆସିଛନ୍ତି ମୋତେ ନ୍ୟାୟ ଦେବା ପାଇଁ, ଏବଂ ଆଳୁଗୋଟି ଆଳୁ ଖାଲି କରିବାକୁ ଆସିଥିଲୁ, ସେ ସେଠି ଆଳୁଗୋଟି ବାଡ଼େଇଛୁ। ଭାଇମାନେ ଦେଖନ୍ତୁ, ଯେହେତୁ ବଡ଼ମ୍ବା ଡ୍ରାଇଭର ମହାସଂଘର ସଭାପତି ଭାଇଙ୍କୁ ଆଜି ମାଡ଼ ହୋଇଛି, କାରଣ ତାଙ୍କରି ଭୁଲ ବି ନଥାଇକି ବି ଆଜି ସେ ମାଡ଼ ଖାଇଛନ୍ତି। ଯେହେତୁ ବଡ଼ମ୍ବା ଡ୍ରାଇଭର ମହାସଂଘ ସବୁ କ୍ଷେତ୍ରରେ ଆଗ ବଢ଼ା ହେଇ ଆଗକୁ ଆଗେଇ ଆସିଛି, ଆମରି ବଡ଼ମ୍ବା ଡ୍ରାଇଭର ମହାସଂଘ ଯେଉଁ ଭାଇମାନେ ବି ଆମର ଅଛନ୍ତି ଭୁବନେଶ୍ୱରରେ, ଆପଣମାନଙ୍କୁ ଅନୁରୋଧ କରାଯାଉଛି ଭରତପୁର ଥାନା ଦେଇକି ଆପଣମାନେ ଦୟାକରିକି ଯଥାଶୀଘ୍ର ଆସନ୍ତୁ।